ଆରେ ଏଇ ପୃଥିବୀ କେତେବେଳେ ଆସିବ କିରେ? ପୃଥିବୀ ଫୋନ ମାରିଥିଲି ଆସୁଥିବ ଆଉ। ଆବେ ଏଇ ପା ଆସିଲାଣି। ସାଙ୍ଗ ମୁଁ ଆସିଗଲି। ଦେଖା ଦେଖା ତ ଫୋନ ଟା ଦେଖା ଟିକେ। ଦେଲ ଦେଲ ତ ଫୋନ ଟା। ଏଇ ଆଇଫୋନ ତ ଆଉ କାଲିକି ମୋର ଏମିତିକା ଆଇଫୋନ ଗୋଟେ ମୋ ହାତରେ ଥିବ। ଘରେ ପୁରା ଜିଦି କରିକି ଆଇଛି ବାବାଙ୍କ ଆଗରେ। ଚାଲ ବେ କହିଲା ଜିଦ୍ଦି କରିକି ଆସିଛି। ବସ କହୁଛି ଜିଦ୍ଦି କରିବ। ହଁ ଆସୁ ଆସୁ କଲ କର ବାବାଙ୍କ। ହଁ ବାବା କଣ ହେଲା? ପଇସା ହଉନି? ହଁ ପଇସା ସେ କଥା ମୁଁ ଜାଣିନି। କଣ ଇଏମଆଇ ବି ହଉନି? ମୁଁ ଜାଣିନି। କାଲିକି ମତେ ଆଇଫୋନ ଆଣିକି ଦବ। ଇଏମଆଇ କର କି ତମେ ଯାହା କରୁଛ କର। ଆବେ ଏତେ ଜିଦ୍ଦି କଣ ପାଇଁ କରୁଛୁ? ଦେଖ ଅଭି ତ ଫୋନ ଧରୁନି ନା, ତୋର ଏତେ ଜିଦ୍ଦି କଣ ପାଇଁ? ସମୟ ଆସିଲେ ତୁ ବି ଫୋନ ଧରିବୁ ଆଉ ଅଭି ବି ଫୋନ ଧରିବୁ। ରାହୁଲ ତୋ ବାପା କଣ କରନ୍ତି କହିଲୁ? ତୁ କଣ ଜାଣିନୁ ମୋ ବାପା ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି ବୋଲି? ଆଉ ପୃଥିବୀ ତୋ ବାପା? ମୋ ବାପା ମୋର ତ ଦିନ ମଜୁରୀ କରନ୍ତି। କଣ ହେଲା କି?